ଦର୍ପଣ ସାମ୍ନାରେ ଛିଡ଼ା ହୋଇ ସେ ତା ନାଁ 3 ଥର ନେଲା, ବ୍ଲଡି ମେରି, ବ୍ଲଡି ମେରି, ବ୍ଲଡି ମେରି। ତାପରେ ବ୍ଲଡି ମେରି ଏହି ନାମ ଆପଣ ଆଗରୁ ଶୁଣିଥିବ, କିନ୍ତୁ ଆପଣ ଜାଣିଛନ୍ତି ଏହି କାହାଣୀ କେବଳ କାହାଣୀ ନା ସତ୍ୟ ଘଟଣା? ଯଦି ଏହା ଜାଣିବାକୁ ଚାହୁଁଛନ୍ତି ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲଡି ମେରିର କାହାଣୀ ହେଉଛି ଏକ ସତ୍ୟ ଘଟଣା ଓ ଇତିହାସରେ ଏହାର ପ୍ରୁଫ୍ ଅଛି। ବ୍ଲଡି ମେରି ଇଂଲଣ୍ଡର ଏକ ରାଣୀ ମ୍ୟାରି ଟ୍ୟୁଡର ଥିଲେ। ଗୋଟିଏ ସମୟରେ ସତରେ ମ୍ୟାରି ନାମକ ଝିଅଟିଏ ଥିଲା। ତା'ର ମୃତ୍ୟୁ ପରେ ତା'ର ନାମ ବ୍ଲଡି ମେରି ଦିଆଗଲା। ଆଉ ଏହାର ପଛରେ ଏକ ବହୁତ ବଡ଼ ରହସ୍ୟ ଅଛି। ବ୍ଲଡି ମେରି ନାଁରେ ଆମେ ଯାହା କିଛି ଶୁଣିଛେ ତାହା ବିଲକୁଲ ସତ୍ୟ। ତ ବ୍ଲଡି ମେରି କ'ଣ? ବ୍ଲଡି ମେରି ଗୋଟିଏ ଆତ୍ମା ଯାହା ଡେଭିଲ୍ ଆୱାର ମାନେ ଭୂତ ପ୍ରେତ ସମୟ 2ଟାରୁ 3:30 ଯାଏ, ଏହି ସମୟ ମଧ୍ୟରେ ଆପଣ ଏହାକୁ ଦେଖିପାରିବେ। ଗୋଟିଏ ମହମବତୀ ନେଇ କୌଣସି ରୁମ୍ରେ ବଡ଼ ଦର୍ପଣ ପାଖକୁ ଚାଲିଯାଅ। ରୁମ୍କୁ ପୁରା ଅନ୍ଧକାର କରିଦିଅ, କେବଳ ଜଳୁଥିବା ମହମବତୀ ଥିବା ଦରକାର। ତାପରେ ଦର୍ପଣକୁ ଟିକେ ଦୂରରେ ଛିଡ଼ା ହୁଅ। ଦର୍ପଣ ଆଡ଼କୁ ଚାହିଁ ବ୍ଲଡି ମେରି, ବ୍ଲଡି ମେରି, ବ୍ଲଡି ମେରି 3 ଥର କୁହନ୍ତୁ। 4 ସେକେଣ୍ଡ ପରେ ଦର୍ପଣ ଆଡ଼କୁ ଦେଖନ୍ତୁ। ତୁମର ମୁହଁର ପ୍ରତିବିମ୍ବ ଉପରେ ଅନ୍ୟ ଏକ ମୁହଁର ଛବି ଦେଖାଯିବ ଓ ତାହାର ଆଖିରେ ରକ୍ତର ଲୁହ ବହୁଥିବ। ଆଉ ତା ମୁହଁରେ କ୍ରୋଧ ଦେଖାଯାଉଥିବ। ଯାହା ମୁଁ ଆପଣମାନଙ୍କୁ କହିଛି, ଏହା ଏକ ଫେମସ୍ ରାସ୍ତା ବ୍ଲଡି ମେରି ସହିତ ସମ୍ପର୍କ କରିବା ପାଇଁ। ଏପରି ଯେଉଁ ବ୍ୟକ୍ତିମାନେ କରିଛନ୍ତି ସେମାନେ ଏକ ବିଚିତ୍ର ଅନୁଭବ ପାଇଛନ୍ତି, ଯାହା ଆପଣମାନେ କେବେ ଭାବିପାରିବେନି। ଇଂଲଣ୍ଡର ଜଣେ ବ୍ୟକ୍ତି କହିଛନ୍ତି, ଗୋଟିଏ ଥର ସେ ରାତି 2:30ରେ ଘରର ଦର୍ପଣ ସାମ୍ନାକୁ ଯାଇ ବ୍ଲଡି ମେରିର ନାମ 3 ଥର ନେଲେ। ତାପରେ ଏହା ଦର୍ପଣରେ ଏକ ଝିଅଟିକୁ ଦେଖିଲେ। ତାହାର ଆଖିରୁ ରକ୍ତର ଲୁହ ବହୁଥିଲା। ତାଙ୍କୁ ବ୍ଲଡି ମେରି ଚେହେରା ଦେଖାଗଲା। କିଛି ସେକେଣ୍ଡ ପର୍ଯ୍ୟନ୍ତ ସେହି ଚେହେରାଟି ଶାନ୍ତ ଥିଲା, କିନ୍ତୁ କିଛି ସମୟ ପରେ ସେ ଚେହେରାଟି ଦର୍ପଣରୁ ବାହାରକୁ ବାହାରି ସେ ବ୍ୟକ୍ତିଙ୍କ ଆଖି କାଢ଼ିଦେଲା। କେତେଜଣ ଏମିତି ମାନନ୍ତି ଯେ ବ୍ଲଡି ମେରି 3 ଥର କହିଲା ପରେ ଆଇ ଷ୍ଟୋଲ୍ ୟୁଅର ବେବି ଯଦି କହିଲେ ସେ ଆହୁରି ରାଗିଯାଏ। ଏହାର ଅର୍ଥ ହେଉଛି ମୁଁ ତୋ ପିଲାକୁ ଚୋରେଇଛି। ସେହି ପିଲାର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 1509 ମସିହାରୁ 1547 ପର୍ଯ୍ୟନ୍ତ ହେନରୀ 8 ଇଂଲଣ୍ଡର ରାଜା ଥିଲେ। ତାଙ୍କର 2ଟି ଝିଅ ଥିଲେ, ଏଲିଜାବେଥ ଓ ମ୍ୟାରି। ସେହି ସମୟରେ ରାଜାଙ୍କର ବହୁତ ଗୁଡ଼ିଏ ସ୍ତ୍ରୀ ଥିଲେ। ତାଙ୍କର ପ୍ରଥମ ସ୍ତ୍ରୀର ଝିଅ ଥିଲେ ମ୍ୟାରି। ମ୍ୟାରିକୁ ତାଙ୍କ ପିତା କେବେ ଆପଣାଇ ନାହାନ୍ତି, ଦୁର୍ବ୍ୟବହାର କରୁଥିଲେ। ଚାକରମାନେ ଥିଲେ ମଧ୍ୟ ମ୍ୟାରି ମହଲର ସବୁ କାମ କରୁଥିଲେ। ତାଙ୍କ ପିତା ହେନରୀ ଇଂଲଣ୍ଡର ସବୁଠୁ ଶକ୍ତିଶାଳୀ ରାଜା ଥିଲେ ଓ ସେ ମ୍ୟାରିର ଜୀବନ ନିଜ ଇଚ୍ଛାରେ ଚେଞ୍ଜ କରିପାରୁଥିଲେ। ଏଥିପାଇଁ ମ୍ୟାରି ତାଙ୍କ ପିତାଙ୍କ ସବୁ କଥା ଶୁଣୁଥିଲେ ଓ ମାନୁଥିଲେ। 1547ରେ ରାଜାଙ୍କର ମୃତ୍ୟୁ ହୋଇଗଲା। ଯେବେ ମ୍ୟାରି ବଡ଼ ହେଲେ, ରାଜତ୍ୱକୁ ସମ୍ଭାଳି ସେହି ରାଜ୍ୟର ରାଣୀ ହେଲେ। 37 ବର୍ଷ ପରେ ସ୍ୱଇଚ୍ଛାରେ ସବୁ କାମ କରିବାକୁ ଲାଗିଲେ। ରାଣୀ ଏହା ପରେ ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ଦୁର୍ଭାଗ୍ୟବଶତଃ ଇଂଲଣ୍ଡରେ ଜାତିର ଭେଦଭାବ ବଢ଼ିଗଲା, କିନ୍ତୁ ରାଣୀ ଚାହୁଁଥିଲେ କେବଳ ଗୋଟିଏ ଧର୍ମ ହିଁ ଇଂଲଣ୍ଡରେ ପ୍ରଚଳିତ ହେବା ଦରକାର। ରାଜ୍ୟର ଲୋକମାନେ ଏହାକୁ ବିରୋଧ କରୁଥିଲେ। ଯେଉଁ ଲୋକମାନେ ରାଣୀର ନିୟମକୁ ବିରୋଧ କରୁଥିଲେ, ରାଣୀ ତାଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ। ସେଥିପାଇଁ ଲୋକମାନେ ରାଣୀଙ୍କୁ ପସନ୍ଦ କରୁନଥିଲେ ଓ ରାଣୀଙ୍କୁ ଭିଲେନ୍ ରୂପରେ ଦେଖିବା ଷ୍ଟାର୍ଟ କରିଲେ। ଲୋକମାନେ ଏହା ବି କହୁଥିଲେ ରାଣୀ ସ୍ନାନ କରିବା ବେଳେ ପାଣି ବଦଳରେ ରକ୍ତରେ ସ୍ନାନ କରୁଥିଲେ। ରାଣୀ ଏହା ମାନୁଥିଲେ ଯେ ରକ୍ତରେ ସ୍ନାନ କରିବା ଦ୍ୱାରା ତାଙ୍କର ଯୌବନ ଯେପରିକି ସେପରି ରହିବ। କିଛି ବର୍ଷ ପରେ ମ୍ୟାରିଙ୍କର ବାହାଘର ହେଲା ଓ ସେ ଏକ ସାଧାରଣ ଜୀବନ ବିତାଉଥିଲେ। କିଛି ମାସ ପରେ ରାଣୀ ଗର୍ଭବତୀ ହେଲେ। ତେବେ ରାଣୀ ବି ବହୁତ ଖୁସି ହେଲେ। ସବୁ ଠିକ୍ ଚାଲୁଥିବା ସମୟରେ ଏକ ବିଚିତ୍ର ଘଟଣା ଘଟିଲା। ରାଣୀଙ୍କ ଗର୍ଭରୁ କୌଣସି ପିଲା ଜନ୍ମ ହିଁ ହେଲାନି। ଏପରି ଘଟଣା କେବେ ଇତିହାସରେ ହୋଇନଥିଲା। ସେ ବିଷୟରେ ତନ୍ତ୍ରବିଦ୍ୟା ଲୋକମାନେ କହିଲେ ଏହି 9 ମାସ ପର୍ଯ୍ୟନ୍ତ ତାଙ୍କ ଗର୍ଭରେ ଆଉ କେହି ନାହିଁ, ଗୋଟିଏ ଭୂତ ନିବାସ କରୁଥିଲା। ଲୋକମାନେ ମ୍ୟାରିଙ୍କ ବିଷୟରେ ଆହୁରି ଖରାପ ଭାବିବାରେ ଲାଗିଲେ। ପୁଣି ଥରେ ରାଣୀ ଗର୍ଭବତୀ ହେଲେ, କିନ୍ତୁ ଏଥର ମଧ୍ୟ ରାଣୀଙ୍କର ଗର୍ଭରେ ଭୂତ ନିବାସ କରୁଥିଲା। ଏଥର ରାଣୀର ମୃତ୍ୟୁ ହେଲା। ରାଣୀଙ୍କ ଏହି ବିଚିତ୍ର ଘଟଣାକୁ ଦେଖି ଲୋକମାନେ ଚୁଡ଼େଲ କହିବାରେ ଲାଗିଲେ। ସେଥିପାଇଁ ତାଙ୍କ ନାମ ବ୍ଲଡି ମେରି ରଖାଗଲା।
ବ୍ଲଡି ମେରିର ଅର୍ଥ ହେଉଛି ନିର୍ଦ୍ଦୟା ମ୍ୟାରୀ। ତାଙ୍କର ମୃତ୍ୟୁ ପରେ ତାଙ୍କର ସାନ ଭଉଣୀ ଏଲିଜାବେଥ ରାଜ୍ୟ ସମ୍ଭାଳିବାରେ ଲାଗିଲେ। ଏହି କାହାଣୀରୁ ଆମେ ଏହା ଜାଣିବାକୁ ପାଇଲୁ ଯେ ଇଂଲଣ୍ଡର ଇତିହାସରେ ମ୍ୟାରୀଙ୍କ ଭଳି ଦୁର୍ଭାଗ୍ୟଶାଳୀ ରାଣୀ ଆଉ କେହି ନଥିଲେ। ଯାହା ମୁଁ ପ୍ରଥମେ ଆପଣଙ୍କୁ କହିଥିଲି, ଯଦି ଆପଣ ଦର୍ପଣ ସାମ୍ନାରେ ଛିଡ଼ା ହୋଇ ଆଇ ଷ୍ଟୋଲ୍ ୟୁର ବେବି ଯଦି କହିବ, ସେ ଆହୁରି ରାଗିଯିବ। ଏହାର କାରଣ ଆପଣମାନେ ଏବେ ଜାଣିଗଲେ। ମ୍ୟାରୀ ଏକ ଶିଶୁକୁ ଚାହୁଁଥିଲେ, କିନ୍ତୁ ସେଇ ଆଶା ତାଙ୍କର ଅସମ୍ପୂର୍ଣ୍ଣ ହୋଇ ରହିଗଲା। ତାଙ୍କ ଆଶା ଏତେ ଶକ୍ତିଶାଳୀ ଥିଲା ଯେ ସେ ଏବେ ମଧ୍ୟ ଆତ୍ମା ହୋଇ ବୁଲୁଛନ୍ତି। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହିଁଲେ ସବସ୍କ୍ରାଇବ୍ କରନ୍ତୁ।